ବର୍ତ୍ତମାନ ବଡ଼ ଖବର ଜଳବାୟୁରେ ପରିବର୍ତ୍ତନ ଆଗକୁ ଆସିପାରେ ଅଧିକ ମୁହା ବାତ୍ୟା ମାଡ଼ି ଆସିବ 3 ମିଟରରୁ ଅଧିକ ଉଚ୍ଚର ଜୁଆର ଜଳବାୟୁର ପରିବର୍ତ୍ତନରେ ସାରା ବିଶ୍ୱ ପାଇଁ ଆତଙ୍କର କାରଣ ପାଲଟି ଯାଇଥିବା ବେଳେ ଏହା ଭାରତ ପାଇଁ ବିପଦର କାରଣ ସାଜିପାରେ ବୋଲି ବୈଜ୍ଞାନିକମାନେ ସତର୍କ କରାଇଛନ୍ତି ଅଧିକ ମୁହା ବାତ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ଥିବା ନେଇ ସତର୍କ କରାଇ ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଓ ବିଶେଷଜ୍ଞ ଆସନ୍ତୁ ଜାଣିବା ଭାରତ ଉପରେ କ'ଣ ରହିଛି ଏହାର ପ୍ରଭାବ କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରୁନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସ୍ଥିତ ବ୍ରିଷ୍ଟଲ୍ ବିଦ୍ୟାଳୟର ଗବେଷକ ନେଇ ଜାରି କରିଥିବା ତଥ୍ୟ ସ୍ପଷ୍ଟ ସୂଚନା କରୁଛି ଯେ ଆଗକୁ ଭାରତରେ ଏକ ମୁହା ବାତ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏହିପରି 2020ରେ ସୃଷ୍ଟି ହୋଇଥିବା ସୁର ସାଇକ୍ଲୋନିକ ଅମ୍ଫନ ଉପରେ ଗବେଷଣା କରି ଏହି ତଥ୍ୟ ଜାରି କରିଛନ୍ତି ବ୍ରିଟେନ୍ର ଗବେଷକ ସେ ତାଙ୍କ ତଥ୍ୟ ସମ୍ବଳିତ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ସାରା ଦକ୍ଷିଣ ଏସିଆରେ ମୁହା ବାତ୍ୟା ଅମ୍ଫନ ସର୍ବାଧିକ କ୍ଷତି ଘଟାଇଥିଲା ରେଜୁଲେସନ୍ ଆଣ୍ଡ ସଷ୍ଟେନେବିଲିଟି ଜର୍ନାଲ୍ର ପ୍ରକାଶିତ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଏମାନେ ଯେପରି ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେଉଛି ସେ ଅନୁଧ୍ୟାନ ଯଦି ଆଗାମୀ ଦିନରେ ଜାରି ରହେ ତେବେ ଭାରତ ଜନସଂଖ୍ୟାରେ 2.5 ଗୁଣ ଅର୍ଥାତ 300 କୋଟିରୁ ଅଧିକ ଲୋକ ବନ୍ୟାର ଶିକାର ହେବାର ସମ୍ଭାବନା ରହିଛି ଅପରପକ୍ଷେ ଦକ୍ଷିଣ ଏସିଆରେ ସାଧାରଣତଃ ଜଳବାୟୁ ପରିବର୍ତ୍ତନର ସବୁଠାରୁ ସ୍ପଷ୍ଟକାତର ଇଲାକା ଭାବେ ବିବେଚିତ ଯେଉଁଠିକି ମୁହା ବାତ୍ୟା ବାରମ୍ବାର ପରିଲକ୍ଷିତ ହେଉଛି ଉଭୟ ଭାରତ ଓ ବାଂଲାଦେଶ ଉପରେ ଏହି ପରିବର୍ତ୍ତନର ଯଥେଷ୍ଟ ପ୍ରଭାବ ପଡ଼ିବ ଫଳରେ ସମୁଦ୍ରରେ 3 ମିଟରରୁ ଅଧିକ ଉଚ୍ଚରେ ଜୁଆର ମାଡ଼ି ଆସିବାର ଯଥେଷ୍ଟ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।